ବିଭତ୍ସ ଅମାନବୀୟ ନୃଶଂସ, ପୁଣି ସୀମା ଟପିଲା ବର୍ବରତା, ପ୍ରଥମେ ଅପହରଣ ତାପରେ ଏସିଡ୍ ମାଡ଼। ରାଜସ୍ଥାନ କୋରେଲି ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। କୂଅରୁ ମିଳିଲା 18 ବର୍ଷିଆ ଯୁବତୀଙ୍କ ମୃତଦେହ, ଯାହାକୁ ନେଇ ରାଜସ୍ଥାନ କୋରେଲ ଅଞ୍ଚଳରେ ଖେଳି ଯାଇଛି ଚାଞ୍ଚଲ୍ୟ। ଏ ଘଟଣାକୁ ନେଇ ଧୀରେ ଧୀରେ ତେଜୁଛି ବିବାଦ ଏବଂ ରାଜନୀତି। ପୁଣି ସୀମା ଟପିଲା ବର୍ବରତା। 19 ବର୍ଷିଆ ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କଲେ ଯୌନ ପିପାସୁ। ହତ୍ୟା ପରେ ମୁହଁରେ ଏସିଡ୍ ପକାଇ କୂଅକୁ ଫିଙ୍ଗିଦେଲେ, ଆଉ କୂଅ ଭିତରୁ ଉଦ୍ଧାର ହେଲା ପୀଡ଼ିତାଙ୍କ ମୃତଦେହ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ପୋଲିସ ଅଧିକାରୀ କହିବା ଅନୁଯାୟୀ ମୋହନାପୁର ତୋଦାଭୀମ ଗତ ଗୁରୁବାର ଯୁବତୀଙ୍କ ଅପହରଣ ହୋଇଥିବା ନେଇ ଅଭିଯୋଗ ଆସିଥିଲା। ଏ ନେଇ ତାଙ୍କ ପରିବାର ଲୋକେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ। ପରେ ଯୁବତୀଙ୍କ ମୃତଦେହ ଏକ କୂଅରୁ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଗ୍ରାମବାସୀଙ୍କଠାରୁ ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା। ମୃତ ଶରୀର ମୁହଁ ପୋଡ଼ି ଯାଇଥିବାର ଦେଖାଯାଇଥିଲା। ଏହି ଖବର ପ୍ରଘଟ ପରେ ପୀଡ଼ିତାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୀଡ଼ିତାଙ୍କ ମା କହିଛନ୍ତି, ଗତ ବୁଧବାର ରାତିରେ ଝିଅ ବାଥରୁମ୍ ଯିବାକୁ ଉଠିଥିଲା। ସିଏ ବାହାରକୁ ଯିବା ସମୟରେ ମୁହଁରେ ମାସ୍କ ଲଗାଇଥିବା 3ରୁ 4 ଜଣ ଦୁର୍ବୃତ୍ତ ଯୁବତୀଙ୍କୁ ଜୋର ଜବରଦସ୍ତ କରି କାର୍ ଭିତରକୁ ଟାଣି ନେଇ କୁଆଡ଼େ ପଳାଇ ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ହିଁ ତାଙ୍କର କୌଣସି ପତା ମିଳିନଥିଲା। ଏହାପରେ ସୋସିଆଲ ମିଡିଆ ଜରିଆରେ କୂଅରୁ ଝିଅର ମୃତଦେହ ମିଳିବା ସମ୍ପର୍କରେ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏ ଖବର ଜାଣିବା ପରେ ବିଜେପି ସାଂସଦ କିରୋଡ଼ିଲାଲ ମୀନା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନ୍ୟାୟ ଦାବିରେ ପୀଡ଼ିତାଙ୍କ ପରିବାର ଲୋକ ସହ ଧାରଣା ଦେଇଥିଲେ। ସାଂସଦ କହିଛନ୍ତି ଯେ ଗେହଲଟ ସରକାର ରାଜ୍ୟର କୌଣସି ଝିଅ ସୁରକ୍ଷିତ ନୁହନ୍ତି। ଦୁର୍ବୃତ୍ତମାନେ 19 ବର୍ଷିଆ ପୀଡ଼ିତାଙ୍କୁ ଅପହରଣ କରିବା ପରେ ତାଙ୍କ ସହ ଗଣଦୁଷ୍କର୍ମ କରିଥିଲେ। ଏହାପରେ ମୁହଁରେ ଏସିଡ୍ ଢାଳି କୂଅରେ ଫିଙ୍ଗି ଦେଇଥିଲେ। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବାକୁ ଦାବି କରିଛନ୍ତି। ଏହାପରେ ହିଁ ପୀଡ଼ିତାଙ୍କ ମୃତଦେହ ସତ୍କାର କରାଯିବ ବୋଲି ସାଂସଦ କହିଛନ୍ତି। ସେପଟେ ପୋଲିସ ମୃତଦେହ ବ୍ୟବଚ୍ଛେଦ ପଠାଇ ଏକ ମାମଲା ରୁଜୁ କରି ଘଟଣାର ଛାନ୍ଭିନ୍ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।